ବର୍ତ୍ତମାନର ପରିସ୍ଥିତି ବହୁତ ଜଟିଳ। ଆମେ ସମସ୍ତେ କୋଭିଡ୍ ମହାମାରୀ ଦେଇ ଗତି କରୁଛନ୍ତି। ତା ମଧ୍ୟରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଏଜୁକେସନ୍ ସେକ୍ଟର ଖୋଲାଯାଇଛି। ବଣିକ ଗ୍ରୁପ୍ର ସମସ୍ତ ସେଣ୍ଟର ମଧ୍ୟ ଖୋଲାଯାଇଛି। ଆମର ସମସ୍ତ କ୍ଲାସରୁମ୍ ଆମେ ଅପରେଟ୍ କରୁଛୁ। ଅଫିସ୍, ଲାଇବ୍ରେରୀ, କ୍ଲାସେସ୍ ସବୁ ନର୍ମାଲ ସିଚୁଏସନ୍ ଭଳିଆ ଓପେନ୍ କରାଯାଇଛି। ଛାତ୍ରଛାତ୍ରୀମାନେ ପ୍ରତିଦିନ ଆସୁଛନ୍ତି, ସେମାନଙ୍କ କ୍ଲାସ୍ କରୁଛନ୍ତି। ସରକାରଙ୍କର ଯେଉଁ ନିୟମାବଳୀ ରହିଛି ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ଫଲୋ କରୁଛୁ। ଯେମିତିକି ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ତା ଛଡ଼ା ଆମେ ସମସ୍ତଙ୍କୁ ସାନିଟାଇଜର ସ୍ପ୍ରେ ସମସ୍ତଙ୍କୁ କରେଇକରି କ୍ଲାସ୍କୁ ଛାଡ଼ୁଛୁ। ପ୍ରତ୍ୟେକ କ୍ଲାସ୍ ପରେ ଅଟୋମେଟେଡ୍ ମେସିନ୍ ଦ୍ୱାରା ଆମର ପୁରା କ୍ଲାସରୁମ୍, ଅଫିସ୍ ଆମର ସାନିଟାଇଜ୍ କରାହେଉଛି। ପ୍ରତ୍ୟେକ ଦିନ ରାତିରେ ଆମର ସେଣ୍ଟରକୁ ସାନିଟାଇଜ୍ କରାଯାଉଛି। ଆମେ ଏନ୍ସିଓର କରୁଛୁ ଯେ ସବୁ ଛାତ୍ରଛାତ୍ରୀ ଯେମିତି ଭ୍ୟାକ୍ସିନେସନରେ ସାମିଲ ହେବେ। ଭ୍ୟାକ୍ସିନେସନ ମୋଷ୍ଟ ଅଫ୍ ଦ ଷ୍ଟୁଡେଣ୍ଟ ବହୁତ ଜଣ ଭ୍ୟାକ୍ସିନ୍ ନେଇସାରିଛନ୍ତି, ଆଉ ଯେଉଁମାନେ ନେଇନାହାନ୍ତି ଆମର ଗୋଟେ ହେଲ୍ପ ଡେସ୍କ କରିକିରି ଆମେ ସେମାନଙ୍କୁ ଭ୍ୟାକ୍ସିନ୍ କେମିତି ନେବେ ସେ ମଧ୍ୟରେ ସେ ଦିଗରେ ମଧ୍ୟ ସାହାଯ୍ୟ କରୁ। ସମସ୍ତ ଶିକ୍ଷକ, ସମସ୍ତ ଷ୍ଟାଫ୍, ସମସ୍ତ କର୍ମଚାରୀ ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଇସାରିଛନ୍ତି। ତା ସାଙ୍ଗରେ ଆମେ ସବୁ ପ୍ରକାରର କୋଭିଡ୍ର ଗାଇଡ଼ଲାଇନ୍କୁ ଫଲୋ କରିକିରି ଆମର କ୍ଲାସେସ୍, ଅଫିସ୍, ହଷ୍ଟେଲ, ଲାଇବ୍ରେରୀ ତାକୁ ଆମେ ଅପରେଟ୍ କରୁଛୁ। କୋଭିଡ୍ ମହାମାରୀ ଏତେ ଶୀଘ୍ର ଯାଉନାହିଁ। ଆପଣମାନେ ଶୁଣୁଥିବେ ଏବେ ପୁଣି ତୃତୀୟ ଲହର, ଚତୁର୍ଥ ଲହରର ସମ୍ଭାବନା ମଧ୍ୟ ଅଛି, କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ। ଯେତେବେଳେ ପ୍ରଥମ କରି କୋଭିଡ୍ ଆସିଥିଲା ସମସ୍ତେ ବ୍ୟସ୍ତ ବିବ୍ରତ ହୋଇଯାଇଥିଲେ, ତାର ସମାଧାନର ବାଟ ନଥିଲା। କିନ୍ତୁ ଆଜି ବହୁ ଜିନିଷ ତାର ସମାଧାନ ବାଟ ବାହାରି ପଡ଼ିଛି। କକ୍ଟେଲ୍ ଥେରାପି ମଧ୍ୟ ବାହାରି ଆସିଛି, ସମସ୍ତ ଭ୍ୟାକ୍ସିନେସନ୍ ମଧ୍ୟ କରାଯାଉଛି। ତ ସେଥିପାଇଁ କୌଣସି ପ୍ରକାର ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆମେ କୋଭିଡ୍ର ନିୟମ ମାନିକରି ଆମର ପାଠପଢ଼ାକୁ ଆମେ ଜାରି ରଖିବା, କାହିଁକିନା ସମୟ ଗଢ଼ି ଚାଲିଛି। ପାଠପଢ଼ା ଯଦି ଆମେ ବନ୍ଦ ରଖିବା କିମ୍ବା ଆମେ ଚିନ୍ତା କରିବା କି ନର୍ମାଲ ସିଚୁଏସନ୍ ହେଲେ ପାଠ ପଢ଼ିବା, ତ କେଉଁଠି ନା କେଉଁଠି ଆମ ସମୟଟାକୁ ଆମେ ନଷ୍ଟ କରୁ। ଆଉ ଏଇ କୋଭିଡ୍ ଭିତରେ ସମସ୍ତେ ଉପଲବ୍ଧି କରିଛନ୍ତି ଯେ କ୍ଲାସରୁମ୍ର ଅଲ୍ଟରନେଟିଭ ଅନଲାଇନ୍ କ୍ଲାସେସ୍ ନୁହେଁ। ବଣିକ ମଧ୍ୟ ଅନଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରୁଥିଲା, ଏବେ ମଧ୍ୟ କରୁଛି, କିନ୍ତୁ ବହୁତ ଜଣ ଷ୍ଟୁଡେଣ୍ଟଙ୍କର ଯେଉଁ ସଜେସନ୍, ତାଙ୍କର ଫିଡ଼ବ୍ୟାକ୍ ଯେ କ୍ଲାସରୁମ୍ର ଅଲ୍ଟରନେଟିଭ କେବେ ବି ଅନଲାଇନ୍ ପାଠପଢ଼ା ହୋଇପାରିବ ନାହିଁ। କ୍ଲାସ୍ରେ ଯେଉଁ ଡାଇରେକ୍ଟ ଇଣ୍ଟରାକ୍ସନ୍, ଆମେ ଶିକ୍ଷକ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛୁ, ଆମର ସାଙ୍ଗସାଥି ସାଙ୍ଗେ ଆମେ କଥାବାର୍ତ୍ତା ହେଉଛୁ, ଯେଉଁ ଗୋଟେ ମୋଟିଭେସନ୍ ରହୁଛି, ସେ ମୋଟିଭେସନ୍ ଅନଲାଇନ୍ କ୍ଲାସେସ୍ରେ କେବେ ଆସେ। ତ ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଆମେ ସବୁ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋ କରିକିରି ଆମେ ଆମର ସେଣ୍ଟର୍ସ ଓପେନ୍ ରଖିଛୁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ସମସ୍ତେ ମାସ୍କ ପିନ୍ଧିକି ଆସିବେ, କାହିଁକିନା ମାସ୍କ ବାଧ୍ୟତାମୂଳକ, ବିନା ମାସ୍କରେ ଆମେ ସେଣ୍ଟରକୁ ଏଣ୍ଟ୍ରି ଦେଉନାହୁଁ। ସେଣ୍ଟରରେ ସାନିଟାଇଜର ଉପଲବ୍ଧ ଅଛି, ତା ଛଡ଼ା ଆପଣମାନେ ମଧ୍ୟ ନିଜ ପାଖରେ ଗୋଟେ ଗୋଟେ ସାନିଟାଇଜର ରଖିବା ଆବଶ୍ୟକ। ଏବଂ ଯଦି କାହାର ସ୍ୱାସ୍ଥ୍ୟଗତ କିଛି ବି ସମସ୍ୟା ଦେଖାଯାଉଛି ସେ ତାକୁ ଆମେ ତୁରନ୍ତ ହେଲ୍ପ କରିବା ପାଇଁ ମଧ୍ୟ ଏଠି ପ୍ରସ୍ତୁତ। ସମସ୍ତ କର୍ମଚାରୀ, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କର ଥର୍ମାଲ ସ୍କାନିଂ କରାଯାଏ ଆମର ସିକ୍ୟୁରିଟି ପଏଣ୍ଟରେ, ଆଉ ସେଠୁ ଟେମ୍ପରେଚର ଦେଖିଲା ପରେ ହିଁ ସେମାନଙ୍କୁ ପରମିସନ୍ ମିଳେ ଭିତରକୁ ଆସିବା ପାଇଁ। ତ ସେଥିପାଇଁ ବଣିକର ସମସ୍ତ କ୍ୟାମ୍ପସ୍ କୋଭିଡ୍ର ଗାଇଡ଼ଲାଇନ୍କୁ 100% ପାଳନ କରୁଛନ୍ତି, ଆଉ ଆମେ ସେଇ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକିରି ଆମର କ୍ଲାସେସ୍, ଅଫିସ୍, ହଷ୍ଟେଲ, ଲାଇବ୍ରେରୀ ଚଲାଉଛୁ। ତ ଏଥିରେ ଆପଣମାନେ ପୁରା 100% ଭରସା କରିପାରିବେ ଯେ ବଣିକ ଇନଷ୍ଟିଚ୍ୟୁଟ୍ରେ ଆପଣ ବହୁତ ସେଫ୍ ଅଛନ୍ତି। ଧନ୍ୟବାଦ।